ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମାତା ଦି। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ବତାଇବାକୁ ଯାଉଛି ଯେ ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ଆପଣମାନେ ଭାବିବେ, କେଉଁ ନବରାତ୍ରି? ନବରାତ୍ରି ତ ଚାଲିବ, ମାନେ ଆମେ ଯେଉଁଟା ଜାଣିଛୁ ଓଡ଼ିଶାରେ, ସେଇଟା ହେଉଛି ଅକ୍ଟୋବର ମାସରେ ପଡ଼େ, ଯେଉଁଟାକି ଶାରଦୀୟ ନବରାତ୍ରି। ଆଉ ଗୋଟେ ବି ଆମେ ଜାଣିଛୁ, ଯେଉଁଟାକି ଚୈତ୍ର ମାସରେ ପଡ଼େ, ତାକୁ ଚୈତି ଦୁର୍ଗା ବୋଲି କୁହନ୍ତି। ତ ଏଇ ଦୁଇଟି ନବରାତ୍ରି ଆମେ ଜାଣିଛୁ। ଆମ ଓଡ଼ିଶାରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି ଯେ ବର୍ଷକୁ ଚାରିଟା ନବରାତ୍ରି ପଡ଼େ। ଦୁଇଟା, ଗୋଟେ ହେଉଛି ଚୈତ୍ର ନବରାତ୍ରି, ଯେଉଁଟାକି ଫେବୃଆରୀ ମାସରେ ପଡ଼େ, ଆଉ ଗୋଟେ ହେଉଛି ଶାରଦୀୟ ନବରାତ୍ରି, ଯେଉଁଟାକି ଅକ୍ଟୋବର ମାସରେ ପଡ଼େ। ତ ସାଙ୍ଗମାନେ, ଏଇ ଦୁଇଟା ନବରାତ୍ରିକୁ ଛାଡ଼ିକି ଆହୁରି ଦୁଇଟି ନବରାତ୍ରି ଅଛି। ଗୋଟେ ହେଉଛି ମାଘ ନବରାତ୍ରି, ଯେଉଁଟାକି ଫେବୃଆରୀ ମାସରେ ପଡ଼େ, ଆଉ ଗୋଟେ ହେଉଛି ଆଷାଢ଼ ନବରାତ୍ରି, ଯେଉଁଟାକି ଜୁଲାଇ ମାସରେ ପଡ଼େ। ତ ଏଇ ଦୁଇଟା ନବରାତ୍ରିକୁ ଆମେ ଗୁପ୍ତ ନବରାତ୍ରି କହୁ। ଆକୁ ଗୁପ୍ତ ନବରାତ୍ରି ଏଇଥିପାଇଁ କୁହନ୍ତି ଯେ ଏଇ ନବରାତ୍ରିଟାକୁ ଗୁପ୍ତରେ, ଗୋପନ ରଖି ପାଳନ କରିବା ଉଚିତ ନ। କିନ୍ତୁ ସାଙ୍ଗମାନେ କୁହନ୍ତୁ, ସମସ୍ତେ କୁହନ୍ତି, ଆଗେ ଏଇ ଗୁପ୍ତ ନବରାତ୍ରି ବି ପାଳନ ହେଉଥିଲା, ଯେଉଁଥିରେ କି ତନ୍ତ୍ର ସାଧନା ପାଇଁ, ଯେଉଁମାନେ ସବୁ ସିଦ୍ଧି ମାନେ ସାଧନା ପାଇବା ପାଇଁ, ସବୁ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଏଇ ନବରାତ୍ରି ପାଳନ କରନ୍ତି। ରାତି ସାରା ଜାଗିକି ରହି ସେମାନେ ଗୋଟେ ମନ୍ତ୍ରକୁ ଜପ କରନ୍ତି। କେତେ ଲକ୍ଷ, ଏତିକି ଲକ୍ଷ ଥର ଜପ କଲେ ଏଇ ମନ୍ତ୍ରଟା ସିଦ୍ଧ ହେଇଯିବ। ସେମାନେ ନିଜର ମନସ୍କାମନା ପୂରଣ କରନ୍ତି। ତାନ୍ତ୍ରିକମାନେ, ସାଧକମାନେ ଏମିତି ସବୁ କରନ୍ତି। କିନ୍ତୁ ଆପଣ ନିଜେ ଭାବନ୍ତୁ, ମା ତ ମା। ତ ଯଦି ନବରାତ୍ରିରେ ଆମେ ଘରେ, ଆମେ ସମସ୍ତେ ଘରେ ଘରେ ମାଆଙ୍କୁ ପୂଜା କରିବା, ଆରାଧନା କରିବା, ତ ଯେହେତୁ ଏଇଟା ଗୁପ୍ତ ନବରାତ୍ରି, ମା କ'ଣ ଆମ ଉପରେ ରାଗିବେ? ଏଇଟା ତ ବିଲକୁଲ ହେଇପାରିବନି। ମାଆଙ୍କ ଆଶୀର୍ବାଦ ସମସ୍ତେ ପାଇବାର ଯୋଗ୍ୟ। ସମସ୍ତେ ମାଆଙ୍କ ଆଶୀର୍ବାଦ ଖୁସିରେ ପାଇପାରିବେ। ସେ ଦୟାଳୁ ମା, ସେ ମାନେ ସର୍ବଶକ୍ତିମାନ ମା, ସେ ତ୍ରିପୁରା ସୁନ୍ଦରୀ, ସେ ମା, ମା କାଳରାତ୍ରି, ମା ବଗଲାମୁଖୀ, ମାତା ରାନୀ, ସେ ଯେଉଁ ବି ରୂପରେ ଥାନ୍ତୁ, ମା ଦୁର୍ଗା, କାଳୀ, ମଙ୍ଗଳା, ଶାରଳା, ଯେକୌଣସି ବି ରୂପରେ ଦେଖନ୍ତୁ, ମା ଚଣ୍ଡୀ, ମା ଭୈରବୀ, ସବୁ ରୂପରେ ମା ତାଙ୍କ ଭକ୍ତମାନଙ୍କର, ଆମେ ହେଉଛୁ ତାଙ୍କର ସବୁ ପ୍ରଜା, ଭକ୍ତ, ପିଲାମାନେ, ସବୁ ରୂପରେ ମା ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ତ ଏଇ ଗୁପ୍ତ, ମୁଁ ସେଇଥିପାଇଁ ଏଇ ଗୁପ୍ତ ନବରାତ୍ରିକୁ ମୁଁ ମୋର ସବୁ ସାଙ୍ଗସାଥି, ମୋ ଫ୍ୟାମିଲି, ଆମ ସମସ୍ତଙ୍କ ସାଙ୍ଗରେ ସେୟାର କରିଛି। ଆଉ ଏଇ ଗୁପ୍ତ ନବରାତ୍ରି ଆମେ ସମସ୍ତେ ପାଳନ କରୁଛୁ। ମାଆଙ୍କର ଭଲସେ ଘଟ ସ୍ଥାପନା କରୁଛୁ, କଳସ ପୂଜା କରୁଛୁ ସକାଳୁ ଉଠିକି, ଆଉ ଅଖଣ୍ଡ ଦୀପ 9 ଦିନ ଯାକ ଜାଳୁଛୁ। ଏଇ 9 ଦିନ ଯାକ ଦୁର୍ଗା ସପ୍ତଶତୀର ପାଠ ବି କରୁଛୁ। ତ ସାଙ୍ଗମାନେ, ଆପଣ ଯେକୌଣସି ବି ପୂଜା କରନ୍ତୁ, ଆପଣ ସବୁବେଳେ ଫାଷ୍ଟ, ମୁଁ ଆପଣଙ୍କୁ ଆଜି ବତାଇବା ପାଇଁ ଯାଉଛି ଯେ ଆଷାଢ଼ ନବରାତ୍ରି କି ମାଘ ନବରାତ୍ରି ବି ହଉ, ଆପଣ କେମିତି ନିଜର ମନସ୍କାମନା ପୂରଣ କରିପାରିବେ। ତ ଶୁଣନ୍ତୁ ସାଙ୍ଗମାନେ, ମନୋକାମନା ପୂରଣ କରି ମାନେ ମାଆଙ୍କ ପାଖରେ ସବୁବେଳେ ଭଲ ମନୋକାମନା ରଖିବେ। ମନରେ ରଖନ୍ତୁ, ମା, ମୋତେ ମୋ ମନରେ ମାନସିକ ଶାନ୍ତି ନାହିଁ, ମୋ ପରିବାରରେ ମୋତେ ଭଲ ପାଉନାହାନ୍ତି, କି ମୋତେ କଷ୍ଟ ହେଉଛି, କି ମୋତେ ଶକ୍ତି ଦିଅ, ମୁଁ ପାଠ ପଢ଼ିକି ଭଲ ମାର୍କ ରଖିବି, ମୋତେ ଗୋଟେ ଭଲ ଚାକିରି ଦେଇଦିଅନ୍ତୁ। ଏମିତି ଆପଣ ମନସ୍କାମନା ମାଗନ୍ତୁ, ମା ନିଶ୍ଚୟ ପୂରଣ କରିବେ। ଯଦି ଆପଣ କହିବେ, ମୋତେ ସିଏ ହଇରାଣ କରୁଛି, ମୋ ଜାଗା ବାଡ଼ି ସିଏ ଦଖଲ କରିକି ନେଇଯାଇଛି, ତାକୁ ମାରି ଦିଅନ୍ତୁ, ତାକୁ ଧରି ଦିଅନ୍ତୁ, ତାକୁ ଇଏ କରନ୍ତୁ, ଏମିତି ଖରାପ ଚିନ୍ତାଧାରା ଧରି ଆପଣ ମାଆଙ୍କୁ ଡାକିଲେ ମା କେବେ ବି ଆପଣଙ୍କର ମନସ୍କାମନା ପୂରଣ କରିବେନି। ସଚ୍ଚା ଭକ୍ତି, ସଚ୍ଚା ଭକ୍ତି, ମନରେ ଭଲ ଭକ୍ତି ଭାବ ରଖିକି, ସବୁ ରାଗ କ୍ରୋଧ ତ୍ୟାଗ କରିକି ମାଆଙ୍କ ପାଖରେ 9 ଦିନର ତପ ସାଧନା କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଆମେ ଗୃହସ୍ଥ ଲାଇଫରେ, ଦେଖନ୍ତୁ, ମୁଁ, ମୋର ହଜବ୍ୟାଣ୍ଡ, ମୋର ପୁଅ, ଆମେ ମିଶିକି ରହୁଛୁ। ତ ଗୃହସ୍ଥ ଲାଇଫରେ ବିନା ପିଆଜ ରସୁଣ ଖାଇକି, ଫଳମୂଳ ରହିକି ଏଇଟା ପସିବଲ୍ ନୁହଁ। କିନ୍ତୁ ଯେଉଁମାନେ ଗୃହସ୍ଥ ଲାଇଫରେ ରହିକି ଓନ୍ଲି ଶୁଦ୍ଧ ମାନେ ଫଳମୂଳ ଖାଇକି ବିନା ପିଆଜ ରସୁଣରେ ରହିବେ, 9 ଦିନ ଯାକ ସେମାନେ ମନ୍ତ୍ର ଜପ କରିବେ, ମାଆଙ୍କ କୃପା ମାନେ ଏମିତି ବର୍ଷିବ ତାଙ୍କ ଉପରେ, ତାକୁ କାହା ସାଙ୍ଗରେ ତୁଳନା ବି କରିହେବନି। ସେ ଲୋକ ଏତେ ଆଗକୁ ଯିବ ମାଆଙ୍କ ଆଶୀର୍ବାଦରୁ, ତାକୁ କେହି ବି ଇଏ କରିପାରିବେନି, ଅଟକେଇ ପାରିବେନି। ତ ମୁଁ ଆପଣଙ୍କୁ ସରଳ ସିମ୍ପଲ୍ ପୂଜା ବିଧି ବତେଇବି ଆଜି ମାଆଙ୍କର, ଆପଣ କେମିତି ମାଆଙ୍କର ଆଶୀର୍ବାଦ ପାଇପାରିବେ, ଆଉ ଯେତେ ଯାହା ଯେଉଁଠି ଯେଉଁ ଦୁଃଖ ଥାଉ ବି ମା ଆପଣଙ୍କୁ ସବୁ କେମିତି ଦୁଃଖର କ୍ୟାରିରୁ ଆପଣଙ୍କୁ ସବୁଥିରୁ ଉଦ୍ଧାର କରିବେ। ତ ମୁଁ ଆପଣଙ୍କୁ ସିମ୍ପଲି ଘରେ କେମିତି ମାଆଙ୍କର ପୂଜା କରିଛି, ମୁଁ ଆପଣଙ୍କୁ ବତଉଛି। ମୋ ଲାଇଫରେ ସାଙ୍ଗମାନେ, ବହୁତ ବହୁତ ଦୁଃଖଦ ଘଟଣା, ବହୁତ ଦୁର୍ଘଟଣା ଘଟିଛି, କିନ୍ତୁ ସେଇ ମା ହିଁ ଅଛନ୍ତି। ମୁଁ ଆଗେ ବହୁତ ନାସ୍ତିକ ଥିଲି। ମୁଁ ସେ ଷ୍ଟୋରି ଆପଣଙ୍କୁ କେବେ ପରେ କହିବି ସିଓର। କିନ୍ତୁ ସେ ମାଆଙ୍କ ପାଦ ତଳକୁ ଗଲି ଆଉ ମା ମୋତେ ଏତେ ବଡ଼ ବିପଦରୁ ମୋତେ କେମିତି ବଞ୍ଚେଇ, ପୁରା ମିରାକଲ୍ କରି ମୋତେ ବଞ୍ଚେଇ ଆଣିଲେ। ମୁଁ ସେଇ ଷ୍ଟୋରି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଦିନେ ସିଓର ବତେଇବି। ତ ଏବେ ଆପଣ ଦେଖନ୍ତୁ, ସିମ୍ପଲି ମୁଁ ବତଉଛି, ଘରେ ରହିକି ବିନା ପିଆଜ ରସୁଣ ଖାଇକି, ଫଳମୂଳ ଆହାର କରିକି, ମାଆଙ୍କ ମନ୍ତ୍ର ଜପ କରିକି, ଦୁର୍ଗା ସପ୍ତଶତୀ ପାଠ କରିକି ଆପଣ କେମିତି ମାଆଙ୍କ ପୂଜା 9 ଦିନ କରିପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ପ୍ରଥମେ ମାଆଙ୍କ ପୂଜା କରିବା ପାଇଁ ଆପଣ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେବେ, କାହିଁକିନା ସକାଳ 5ଟାରୁ ଉଠିକି ଆପଣଙ୍କୁ ଦୀପ ଜଳାଇବା ପାଇଁ ପଡ଼ିବ, ପୂଜା କରିବା ପାଇଁ ପଡ଼ିବ, ମାଆଙ୍କ ମନ୍ତ୍ର ଜପ 108 ଥର କରିବା ପାଇଁ ପଡ଼ିବ ଆଉ ସନ୍ଧ୍ୟାରେ ବି କରିବା ପାଇଁ ପଡ଼ିବ। ଆଉ ସବୁଠୁ ଇଏ ରହିଲା ଯେଉଁ ଅଖଣ୍ଡ ଦୀପଟି ଜଳେଇବେ। ଦେଖନ୍ତୁ, ମୁଁ ଏ ଯେଉଁ ଅଖଣ୍ଡ ଦୀପଟି ଜଳାଉଛି, ଦେଖନ୍ତୁ ସାଙ୍ଗମାନେ, ଏ ଅଖଣ୍ଡ ଦୀପଟିକୁ ଆପଣ ସବୁବେଳେ ଯେମିତି ନ ଲିଭେ। ଏମିତି ନୁହଁ ଯେ ଅଖଣ୍ଡ ଦୀପ ଲିଭିଗଲା, ମା ଆମର ଅଶୁଭ କରିବେ, ବିଲକୁଲ ନାହିଁ। କିନ୍ତୁ ଆପଣ ଯିଏ ଯାହା ଲଗେଇଦେବେ, ଯେମିତି ଅଖଣ୍ଡ ଦୀପଟି କେବେ ବି ନ ଲିଭୁ, କାହିଁକିନା ଏଇ ଅଖଣ୍ଡ ଦୀପ ମାନେ ମାଆଙ୍କର ଆଶୀର୍ବାଦ ସବୁବେଳେ ଘର ପୁରା ଯେତେ ଜଳୁଛି, ଜାଣିବ ମା ପୁରା ସତରେ ଆମ ଘରେ ଉଭା ହେଇଛନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ, 9 ଦିନ ଯାକ ଆମଠାରୁ ପ୍ରସାଦ ପାଇବା ପାଇଁ, ଆମଠାରୁ ପୂଜା ପାଇବା ପାଇଁ, ଆମର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମର ପାଇବା ପାଇଁ ମା ଆମକୁ ଅନେଇକି ବସିଛନ୍ତି। ଆପଣମାନେ ଭାବିବେ ଯେ ମାତାରାଣୀ ତ ସବୁବେଳେ ଆସୁଛନ୍ତି, ସବୁବେଳେ ଆଶୀର୍ବାଦ ଦେଇପାରିବେ, ତ ଏଇ ନବରାତ୍ରିରେ କ'ଣ ପାଇଁ ଏଇଟା ବିଶେଷ? କ'ଣ ପାଇଁ? ଏଇଥିପାଇଁ ନବରାତ୍ରିଟା ବିଶେଷ, କାହିଁକିନା ଦେଖନ୍ତୁ, ଆପଣ ଗୋଟେ ଗେଷ୍ଟକୁ ମାନେ ଆପଣଙ୍କୁ ଗୋଟେ ଇଜି ଲାଙ୍ଗୁଏଜରେ ମୁଁ ବୋଲୁଛି। ଆପଣ ମୁଁ ମନେକର ମୁଁ ଆପଣଙ୍କର ସାଙ୍ଗ, ତ ଆପଣ ମୋତେ ଫୋନ୍ କଲେ, ଡାକିଲେ କି ଆପଣ ଆସନ୍ତୁ, ଆମ ଘରକୁ ଆସେ ସାଙ୍ଗ, ଆମେ ଗୋଟେ ଦିନ ଡିନର୍ ଯିବା କି ଲଞ୍ଚ କରିବା କି ଘରେ କିଛି ଦିନ ସୁଖ ଦୁଃଖ ହେବା। ମୁଁ ଆପଣଙ୍କର ବହୁତ ଭଲ ସାଙ୍ଗ, ବଟ୍ ମୁଁ ଆପଣଙ୍କୁ ଯାଇପାରିବି କି? ମୁଁ ବହୁତ ଦୂରରେ ଅଛି, ମୁଁ ଯାଇପାରୁନି। ଡାକୁଛନ୍ତି, ମୁଁ ଶୁଣୁଛି, ମୁଁ ଆପଣଙ୍କ ୱେଲ୍ ୱିସର୍, ମୁଁ ସବୁବେଳେ ଠାକୁରଙ୍କ ପାଇଁ ଆପଣଙ୍କ ପାଖରେ ଡାକୁଛି। ବାସ୍, ଏମିତି ମା ସବୁବେଳେ ଆପଣଙ୍କୁ ଆଶୀର୍ବାଦ ଦେଉଥିବେ, ସବୁବେଳେ ଇଏ କରିଥିବେ। କିନ୍ତୁ ମୁଁ ଯଦି ଆପଣଙ୍କ ଘର ସାମ୍ନା ଦେଇ ଯାଉଛି ଆଉ ଆପଣ ମୋତେ ଡାକିଲେ କି ଆସ ଆମ ଘରକୁ, ପ୍ଲିଜ୍ ଆସେ ୟାର, ତୁ ଆସେ ଆମ ଘରକୁ, ତୁ କେତେ ଦିନ ହେଲାଣି ଆସିନୁ, ତ ମୁଁ କ'ଣ କରିବି? ଅବଭିୟସଲି ମୁଁ ତୁମ ଘରକୁ ଯିବି, କାହିଁକିନା ମୁଁ ତୁମ ଘର ସାମ୍ନା ଦେଇକି ଯାଉଛି। ବାସ୍, କଥାଟା ହେଉଛି ସେଇଆ। ନବରାତ୍ରି ହେଉଛି ମା ଧରାପୃଷ୍ଠରେ ଅବତରଣ କରନ୍ତି, ମା ଘର ଘର ସବୁଆଡ଼େ ବୁଲନ୍ତି, ମାଙ୍କର ଶକ୍ତି ସବୁଆଡ଼େ ବୁଲେ। ଯେଉଁଠି ସେ ଦେଖିବେ ପରିଷ୍କାର ପରିଚ୍ଛନ୍ନ, ମାଙ୍କୁ ଆବାହନ କରୁଛନ୍ତି, ଫଟକ ସେ ସେଇ ଘରକୁ ସେ ପଶିଯିବେ। ମାଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ, ତାଙ୍କ ସ୍ନେହ ଆଶୀର୍ବାଦ ବର୍ଷିବା ପାଇଁ ମା ସେଇ ଘରକୁ ପଶିଯିବେ। ତ ସେଇଥିପାଇଁ ନବରାତ୍ରିଟା ବହୁତ ସ୍ପେଶିଆଲ ହେଇଥାଏ। ନବରାତ୍ରିରେ ମାଆଙ୍କୁ ଡାକିଲେ ତୁମର ସବୁ ମନସ୍କାମନା ପୂରଣ ହେବ। ବାସ୍, ପରିଷ୍କାର ପରିଚ୍ଛନ୍ନ ରଖିବ, ଘର ଦ୍ୱାର ସଫାସୁତୁରା ରଖିବ, ପିଆଜ ରସୁଣ ବିଲକୁଲ ବି ଖାଇବେନି 9 ଦିନ ଯାକ, ଆଇଁଷ ତ ପ୍ରଶ୍ନ ହିଁ ଉଠୁନି। ଫଳମୂଳ ଖାଇକି ରହିଲେ ଭଲ କଥା, କିନ୍ତୁ ଯେଉଁମାନଙ୍କର ସବୁ ରୋଗ ଅଛି, ଆଜିକାଲି କେତେ ରୋଗ, ଯେମିତିକି ଡାଇବେଟିସ୍, ଥାଇରଏଡ଼, ଇଓସିନୋଫିଲିଆ, ମୋର ମୋର ତ ପୁରା ସୁଗାର ବି ବଢ଼ିଯାଇଛି, ମାନେ ଏତେ ବଢ଼ିଯାଇଛି ଯେ ମୁଁ ବିନା ଖାଇକି ମୁଁ ରହିପାରିବିନି। ତ ଆପଣ ବିନା ପିଆଜ ରସୁଣ ଖାଇବେ, ଫଳମୂଳ ଆହାର କରିବେ, କରିକି କରନ୍ତୁ। ତ ତା'ର ସିମ୍ପଲି ତା'ର କେମିତି କରିବେ ସେଇଟା କହୁଛି। ଆପଣ ସକାଳୁ ଉଠିକି, ଆଜି 15 ଜୁଲାଇ ଥିଲା, ଆଜି ନବରାତ୍ରିର ପ୍ରଥମ ଦିନ ଥିଲା, ମା ଶୈଳପୁତ୍ରୀଙ୍କର ପୂଜା କରାହେବ। ମାଆଙ୍କର ନଅଟି ରୂପକୁ ଆମେ ପୂଜା କରିବା। ମାଆଙ୍କର ନଅଟି ପୂଜା, 9 ଦିନ ଯାକ ପୂଜା କରିବା ଆଉ ସବୁଦିନ ରାତିରେ ଆମେ ଦୁର୍ଗା ସପ୍ତଶତୀ ପାଠ କରିବା। ଆଉ ମାଆଙ୍କର ସେ ଯେଉଁ ମନ୍ତ୍ରଟି ଅଛି, ଗୋଟେ ନର୍ବାଣ ମନ୍ତ୍ର ଅଛି ଯେଉଁଟାକି ବହୁତ ପାୱାରଫୁଲ୍, ସେଇଟା ହେଉଛି ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟୈ ବିଚେ। ଏଇ ମନ୍ତ୍ରଟି ଆପଣ ଜପ କରିବେ। ସକାଳ ଉଠିଲେ ଭୋର 5ଟାରୁ 108 ଥର ଜପ କରିବେ, ସନ୍ଧ୍ୟାରେ 108 ଥର ଜପ କରିବେ। ବାସ୍, 108 ଥର ନଅଟି ମାଳ ଜପ କଲେ ବି ବହୁତ ଭଲ। କିଛି ନ ପାରିଲେ ଗୋଟିଏ ମାଳ ଜପ କରିବେ। ଆଉ ଦୁର୍ଗା ସପ୍ତଶତୀଟା ପୁରା ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ପଢ଼ନ୍ତୁ, ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ପଢ଼ନ୍ତୁ। ମାଆଙ୍କ ଆଶୀର୍ବାଦ ପାଇବା ପାଇଁ, ମାଆଙ୍କ ସ୍ନେହ, ମା ତୁମକୁ ତାଙ୍କରି ପଣତ କାନ୍ଦି ମେଲେଇକି ବସିଛନ୍ତି ତୁମକୁ ତାଙ୍କ ପଣତ କାନ୍ଦିରେ ଗେହ୍ଲା କରିବା ପାଇଁ। ତ ମାଆଙ୍କୁ ଏଇ ମନ୍ତ୍ର ପଢ଼ିକି ଡାକନ୍ତୁ, ମା ଆପଣଙ୍କ କଥା ଶୁଣିବେ ଆଉ ଆସିକି ଆପଣଙ୍କୁ ଆଶୀର୍ବାଦ ଦେବେ। ତ ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିବେ। ଫାଷ୍ଟ ତ ଆପଣ ଘର ଦ୍ୱାରକୁ ବହୁତ ଭଲସେ ପୋଛିଦେବେ, ଗଙ୍ଗା ଜଳ ପକାଇକି ଘର ଦ୍ୱାରକୁ ପୋଛିଦେବେ। ତ ମୁଁ ବି ଆଜି ଘର ଗଙ୍ଗା ଜଳ ପକାଇ ଘରକୁ ପୋଛିଦେଲି। ପୋଛି ସାରିଲା ପରେ କିଛି ବାସନ କୁସନ କିଛି ରଖିବେନି, ଅଇଁଠା ବାସନ କୁସନ ପୋଛି ଦେଇକି, କପଡ଼ା ଫପଡ଼ା ଧୋଇ ଦେଇକି, ମାଆଙ୍କୁ ତା ପୂର୍ବରୁ ମାଆଙ୍କ ମନ୍ଦିରକୁ ଦେଖନ୍ତୁ, ମୁଁ ପୁରା ଝଡ଼ା ପୋଛା କରିକି ପୁରା ପରିଷ୍କାର କରିଦେଇଥିଲି। ମାଆଙ୍କ ମନ୍ଦିର, ମାଆଙ୍କ ଫଟୋ, ସାଇଡ଼ରେ ଯେତେକ ଫଟୋ ଅଛି, ମୁଁ ପୁରା ସବୁ ଯାକ ପରିଷ୍କାର କରିଦେଇଥିଲି। ତ କରିଦେଲା ପରେ ତାପରେ ଗଙ୍ଗା ଜଳ ଛିଞ୍ଚି ଦେବେ। ଗଙ୍ଗା ଜଳ ଛିଞ୍ଚି ସାରିଲା ପରେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କଳସ ନେଇଛି। ଦେଖନ୍ତୁ, ଏ କଳସ ନେଇଛି। କଳସ ତଳେ ଗୋଟେ ପାତ୍ର, ମାଟିର ପାତ୍ରଟି ଅଛି। ଦେଖନ୍ତୁ ସାଙ୍ଗମାନେ, ବାସ୍, ସେଇଟାକୁ ଆଉ କଳସଟାକୁ, ଯେହେତୁ ମାଟିରେ ଅଛି, ମାନେ ପାଣି ପିଇଯାଆନ୍ତି, ରାତିରେ ଏ ଦୁଇଟାକୁ ପାଣି କୁଣ୍ଡରେ ଭେଦେଇ ଦେବେ। ଭଲ ପାଣି ଯେଉଁଥିରେ ପରିଷ୍କାର ରହିବ, ତାକୁ ଭେଦେଇ ଦେବେ। ତ ତ ଆପଣ ପ୍ରଥମେ କଳସ ସ୍ଥାପନା କରିବେ। କଳସ ସ୍ଥାପନା ମାନେ ଗଣପତି ବାପାଙ୍କୁ ଆବାହନ କରିବେ, ଯିଏକି ବିଘ୍ନହର୍ତ୍ତା, ସବୁ ଦୁଃଖରୁ ଆମକୁ ବଞ୍ଚେଇବେ, ଆମର ସବୁ କାମକୁ କିଛି ବି ବିଘ୍ନ ଆଣିବେନି, ସବୁଥିରୁ ଆମକୁ ସଫଳ କରାଇବେ। ତ ଆପଣ ପ୍ରଥମେ ଗଣପତି ବାପାଙ୍କୁ ଆବାହନ କରିବେ, ମାଆଙ୍କୁ ଆବାହନ କରିବେ। ତ ସେଇଥିପାଇଁ ଆପଣ ସେ କଳସଟିକୁ ଆଣିବେ। ଗୋଟେ କଳସରେ ପାଣି ଢାଳିକି, ଆମ୍ବ ଡାଳ ଢାଳିକି, ତା ଦେହରେ ଗୋଟେ ଗୁଆ ପକାଇଦେବେ। ଗୁଆ ପକାଇ ଦେଇକି ଗୋଟେ ମଲି, ଯେଉଁ ସୂତା କୁହନ୍ତି, କଳସର ମୁହଁରେ ଏମିତି ଚାରିପଟେ ବାନ୍ଧି ପକାଇବେ। କିଛି ଫୁଲ ନେବେ, ଗୋଟେ ଗୁଆ ଘିଅ ଦୀପଟେ ନେବେ, ନେଇକି ଘରର ଦୁଆର ମୁହଁରେ ରଖିବେ। ରଖି ଘର ଦୁଆର ମୁହଁରେ ହିଁ ଫାଷ୍ଟ ଗଣପତିଙ୍କୁ ଆବାହନ କରିକି, ଦୁବ ଘାସ, ବରକୋଳି ପତ୍ର ରଖିକି, ନମସ୍କାର କରିକି, ଗୋଟେ ଦୀପ ଲଗେଇକି ଫାଷ୍ଟ ଗଣେଶଙ୍କୁ ଆବାହନ କରିକି ପୂଜା କରିବେ। ହେ ଗଣପତି ବାପା, ମୁଁ ଏଇ ନବରାତ୍ରି 9 ଦିନ କରିବା ପାଇଁ ଚାହୁଁଛି। ମୋର କିଛି ବି ବାଧା ବିଘ୍ନ ନ ଆସୁ ଆଉ ମୋ ପୂଜାଟି ସଫଳରେ ହେଇଯାଉ, ସୁରୁଖୁରୁରେ ହେଇଯାଉ ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ବର୍ଷୁଥାଉ। ଆପଣ ସେଇଠି ଗଣପତି ବାପାଙ୍କୁ ନମସ୍କାର କରିବେ ଆଉ ଆପଣଙ୍କର ପ୍ରଥମ ଗୁରୁ ଯିଏ, ଆପଣଙ୍କ ମାତା ପିତା ହେଇପାରନ୍ତୁ କି ଇଷ୍ଟଦେବ ଯିଏ ହୁଅନ୍ତୁ, ତାଙ୍କୁ ନମସ୍କାର କରିକି ଆପଣ କଳସଟି ଘର ଦୁଆର ମୁହଁରେ ବସେଇବେ। ତାପରେ ଆମ୍ବ ଡାଳ ଦୁଇଟି ହଉ କି କଦଳୀ ଗଛ ଦୁଇଟି ହଉ, ନିଜ ଘରର ଅଗଣାରେ ଦୁଇ ସାଇଡ଼ରେ ବାନ୍ଧିବେ। ଗଣପତି ବାପାଙ୍କ ପାଖରେ ବସେଇ ସାରିଲା ପରେ ଆପଣ ଯିବେ ନିଜ ଚଉରା, ତୁଳସୀ ଚଉରା, ଯେଉଁଟାକି ତୁଳସୀ ଚଉରା ମାନେ ବୁଝିପାରୁଥିବେ, ଆମର ତୁଳସୀ ଚଉରା ପୂଜା ନହେଲେ ସବୁ ଅଧୁରା। ତ ଆପଣ ସୂର୍ଯ୍ୟଦେବଙ୍କୁ ତାପରେ ପାଣି ଦେବେ। ପାଣି ଦେଇକି ତୁଳସୀ ଚଉରା ମୂଳେ ପୂଜା କରିବେ। ଯେମିତି ଆପଣ ନୀତିଦିନ ପୂଜା କରନ୍ତି ତୁଳସୀ ଚଉରାକୁ, ସେମିତି ପୂଜା କରିବେ। ପୂଜା କରି ଘିଅ ଦୀପଟେ ଲଗେଇବେ ଆଉ ଧୂପଟେ ଲଗେଇବେ। ତାପରେ ଘରକୁ ଆସିବେ। ଘରକୁ ଆସି ଦେଖନ୍ତୁ, ଏମିତି ମୁଁ ଫୁଲ ବିଛେଇ ଦେଇକି, ଆପଣ ଏମିତି ଫୁଲ ବିଛେଇ ଦେଇକି, ଘରକୁ ଆସି ଫୁଲ ବିଛେଇ ଦେଇକି କଳସ ତଳେ ଦେଖନ୍ତୁ ଯେଉଁ ଇଏଟା ରହିଛି, ପାତ୍ରଟା, ତା ଦେହରେ ମାଟି ପକାଇଦେବେ, ଅଧା ମାଟି ଭରିଦେବେ ଆଉ କିଛି ଜ ଧାନ, ଜ ମାନେ ଗହମ, ଯେଉଁଥିରୁ ବାହାରେ ଜ, ନହେଲେ ଆପଣ ଧାନ ବି ରଖିଦିଅନ୍ତୁ, ଯେଉଁଟାକି ରାତିରେ ଟିକେ ଭେଦେଇ ଦେବେ, ଗଛଟା ହେବା ପାଇଁ ସେଇଟା ସୁବିଧା ହେବ, ଜଲ୍ଦି ହେଇଯିବ। ତ ଅଧା ମାଟି ପୂରେଇକି ଜ ଧାନ ପୂରେଇ ଦେବେ ଚାରିପଟରେ, ଏମିତି ଯେମିତି ଶାଗ ବୁଞ୍ଚନ୍ତି ଯେମିତି, ସେମିତି ଧାନ ତଳା ପକାନ୍ତି, ବିଞ୍ଚି ଦେବେ। ତାପରେ ଆଉ ଅଧା ମାଟିକି ଏମିତି ଖେଳେଇକି ପୁରା ପ୍ଲେନ୍ କରିଦେବେ। ତାପରେ କଳସଟିରେ, ମନେ ରଖନ୍ତୁ ଏଇଟା ଭଲସେ, ଏଇ କଳସ ଯେଉଁଠି ରହିଛି, କଳସ ମାଠିଆଟି, ତା ଦେହରେ 7 ଖଣ୍ଡ ହଳଦୀ ଖଣ୍ଡ, 7 ଖଣ୍ଡ ହଳଦୀ ଖଣ୍ଡ, ଗୋଟେ ଟଙ୍କିକିଆ କଏନ୍, 7ଟି ଲବଙ୍ଗ, 7ଟି ଗୁଜୁରାତି ଆଉ କିଛି ଗୋଲାପ ଫୁଲ, କିଛି ଗଙ୍ଗା ଜଳ, କିଛି ଅରୁଆ ଚାଉଳ, କିଛି ଦୁବ ଘାସ, କିଛି ବେଲପତ୍ର ସବୁ ପକାଇଦେବେ ଆପଣ। ଦୁବ ଘାସ ଗଣେଶଙ୍କ ଉଦ୍ଦେଶ୍ୟରେ ଆଉ ବେଲପତ୍ର ମାତାରାଣୀଙ୍କ ଉଦ୍ଦେଶ୍ୟରେ। କଳସ ତ ଆମେ ସବୁ ଦେବାଦେବୀଙ୍କୁ ଡାକୁଛେ, କଳସ ବସେଇଛେ ସେଇଥିରେ। ଏଗୁଡ଼ା ସବୁ ଆପଣ ପକାଇଦେବେ। ତା ଦେହରେ 7ଟି କଉଡ଼ି ବି ପକାଇଦେବେ ସାଙ୍ଗମାନେ। ପକାଇ ଦେଇକି କଳସରେ ପୁରା ପାଣି ଭରିଦେବେ। ଗଙ୍ଗା ଜଳ ତ ଅଳ୍ପ ଭରିଥିବେ, ପୁରା ପାଣି କଳସ ଭରିଦେବେ। ତାପରେ ଆମ୍ବ ଡାଳଟି ରଖିଦେବେ। ଆମ୍ବ ଡାଳରେ ସିନ୍ଦୁର ଟୋପା ଟୋପା, ଯେତେଟା ପତ୍ର ଅଛି, 7ଟି କି 9ଟି ସିନ୍ଦୁର ଟୋପା ଟୋପା ଦେଇକି, ଦେଖନ୍ତୁ ସାଙ୍ଗମାନେ, ନଡ଼ିଆଟି ମୁଁ, ଦେଖନ୍ତୁ କେମିତି ନଡ଼ିଆଟି, ଦେଖନ୍ତୁ, ଉପର ମୁହାଁ କରିକି ସବୁବେଳେ ନଡ଼ିଆଟି ରଖିବେ। ଏମିତି ନଡ଼ିଆଟା ରଖି ତା ଦେହରେ ନାଲି କପଡ଼ା ଗୁଡ଼େଇ ଦେବେ। ତା ଦେହରେ ସ୍ୱାସ୍ତିକ ଚିହ୍ନ ବନେଇ ଦେବେ, ଯେମିତି କଳସ ଆଉ ସେ ଯେଉଁ ତଳେ ଅଛି ପାତ୍ର, ତା ଦେହରେ ସ୍ୱାସ୍ତିକ ଚିହ୍ନ ମୁଁ ବନେଇଛି ସାଙ୍ଗମାନେ। ତ ଆପଣ ବି ସେଇ ସ୍ୱାସ୍ତିକ ଚିହ୍ନ ବନେଇବେ। ମୁଁ ସେଇଥିପାଇଁ ତାକୁ ଡେସ୍କ୍ରାଇବ୍ କରିକି କହିଲିନି। କଳସ ବସିଗଲା ପରେ ସାଙ୍ଗମାନେ, ତାପରେ ଆପଣମାନେ କ'ଣ କରିବେ ନା ଗୋଟେ ଦୀପ ଜଳାଇବେ। ଦେଖନ୍ତୁ, ମୁଁ ସେଇଥିପାଇଁ ଏଇଠି ଗୋଟେ ଘିଅ ଦୀପଟେ ଜଳେଇଛି। ଘିଅ ଦୀପଟେ ଗଣେଶଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ଏ ଛୋଟ ଦୀପଟି ହେଉଛି ଘିଅ ଦୀପ, ଏ ବଡ଼ ଦୀପଟି ହେଉଛି ମାତାରାଣୀଙ୍କ ଅଖଣ୍ଡ ଦୀପ, ରାଶି ତେଲର ଦୀପ। ଦୀପଟି ଜଳେଇବେ, ମାତାରାଣୀକୁ ଚନ୍ଦନ ସିନ୍ଦୁର ଦେଇକି ସବୁ ଦେବାଦେବୀଙ୍କୁ ସଜେଇ ଦେବେ। ମାତାରାଣୀଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଆପଣ ମନ୍ଦାର ଫୁଲ, ଗୋଲାପ ଫୁଲ, ସବୁ ପ୍ରକାର ଫୁଲ ଦେଇକି ମାତାରାଣୀଙ୍କୁ ସଜେଇ ଦେବେ। ମାତାରାଣୀଙ୍କ ଶୃଙ୍ଗାର କରିସାରିବେ, ସଜେଇ ଦେବେ, ଧୂପ, ଦୀପ, ଫୁଲ, ପୁଷ୍ପ, ଝୁଣା ବି ଲଗେଇ ଦେବେ। ଆଉ ଗୋଟେ ଆରତି କରିବା ପାଇଁ ଦେଖନ୍ତୁ ଗୋଟେ ଥାଳି ମୁଁ ଯେମିତି ରେଡ଼ି କରିଛି, ଆପଣ ସେମିତି ଗୋଟେ ଥାଳି ରେଡ଼ି କରିଦେବେ, ଯେଉଁଥିରେ ସ୍ୱସ୍ତିକ ଚିହ୍ନ ଦେଇଦେବେ। କିଛି ଦୁବ ଘାସ ନେବେ, ବରକୋଳି ପତ୍ର ନେବେ, ଅରୁଆ ଚାଉଳ ନେବେ, ହଳଦୀ ପାଉଡ଼ର ନେବେ, ସିନ୍ଦୁର ନେବେ, ଚନ୍ଦନ ନେବେ ଆଉ କର୍ପୂର ଆରତି କରିବା ପାଇଁ ନେବେ ଆଉ ଫୁଲ ନେଇଥିବେ ଆଉ ଗୋଟେ ଲୋଟାରେ ପାଣି ନେଇଥିବେ। ବାସ୍, ପ୍ରଥମେ ଆପଣ ଗୋଟେ ଛୋଟ ଶଙ୍ଖରେ, ଦେଖନ୍ତୁ ମୁଁ ଶଙ୍ଖ ଅଛି ଏଇଠି, ଦେଖନ୍ତୁ, ଏଇ ଦେଖନ୍ତୁ ସାଇଡ଼ରେ ଅଛି ଏଇଠି। ଏଇ ଶଙ୍ଖରେ ଆପଣ ଦେଖନ୍ତୁ ଲୋଟାଟି ଥୁଆ ହେଇଛି। ସେଇ ଶଙ୍ଖରେ ପାଣି ହାତରେ, ଡାହାଣ ହାତରେ ଧରିକି, ବାଁ ହାତରେ ନେଇକି, ଆଖି ବୁଜିକି ଆପଣ ସଂକଳ୍ପ ନେବେ ଯେ ମାତା ରାନୀ କି ହେ ମା ଦୁର୍ଗା କି ହେ ମା କାଳୀ, ମୁଁ ତୋରି ଶରଣରେ ଯାଉଛି। ମୋର ଏଇ ମନସ୍କାମନା ଅଛି। ମୁଁ ଏଇ ସଂକଳ୍ପ ନେଉଛି ଯେ ଏଇ 9 ଦିନ ଯାକ ମୁଁ ତୋର ମନ୍ତ୍ର ଜପ କରିବି, ଅଖଣ୍ଡ ଦୀପ ଜାଳିକି ତାର କେୟାର ନେବି ଆଉ ମୋର ଏଇ ମନସ୍କାମନାଟି ମୋର ପୂରଣ କରିଦିଅ। ଭଲ ମନସ୍କାମନା ରଖିବେ, ଯେମିତି କାହାକୁ ମାରିବା ଧରିବା ମନସ୍କାମନା ନୁହେଁ ଆଉ ଯେଉଁଥିରେ କି କାହାର କ୍ଷତି ହେଉନଥିବ ମନସ୍କାମନା ରଖି ଆପଣ ମାଆଙ୍କୁ କହିବେ। ବାସ୍, ମାଆଙ୍କୁ କହିକି ତିନି ଥର ତଳେ ପାଣି ଢାଳିଦେବେ। ହାତ ଟେକିକି ଆଣ୍ଠେଇକି ମାଆଙ୍କୁ ନମସ୍କାର କରିବେ। ନିଜକୁ ପୁରା ଫୁଲି ସମର୍ପଣ କରି ମାଆଙ୍କୁ ନମସ୍କାର କରିବେ। ନମସ୍କାର କରିକିଲା ପରେ ତାପରେ ଆପଣ ଆରତି କରିବେ ମାଆଙ୍କର। ଆରତି କରିବେ। ମାଆଙ୍କର ଯେଉଁ ମନ୍ତ୍ର ଅଛି, "ଅମ୍ବେ ତୁ ହେ ଜଗଦମ୍ବେ କାଲି", ଏଇଟା ବହିରେ ବି ଅଛି। ପ୍ଲସ୍ ଆପଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନେଇ ତ ଗୁଗୁଲରେ ତାର ଫଟୋ ସ୍କ୍ରିନସଟ୍ ଉଠେଇକି ରଖିଦେଇକି ଆରତି କଲାବେଳେ ମନ୍ତ୍ରଟି ପଢ଼ିକି ମାଆଙ୍କର ଆରତି କରିବେ। ଆରତି କରିସାରିଲା ପରେ ଆପଣ ମାଆଙ୍କର ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ କର୍ପୂର ଆରତି କରିବେ। ବାସ୍, ଏତିକି ହେଇଗଲା ପରେ ମାଆଙ୍କୁ ଜଳ ଅର୍ପଣ କରିବେ। ମାଆଙ୍କ ପାଖରେ ବସିକି କିଛି ସମୟ ପାଇଁ ମନ୍ତ୍ର ପାଠ କରିବେ। 108 ଥର ମନ୍ତ୍ର ପାଠ କରିବେ। ସେ ଦୟାର ଅବତାର, ସେ ଆମ ନିଜର ମା। ତମେ ଯେତେ ଭୁଲ କରିଥିଲେ ବି ମାଆଙ୍କୁ ଥରେ କ୍ଷମା ମାଗିକି ଦେଖ, ସେ ତୁମକୁ କ୍ଷମା କରିଦେବେ। ବାସ୍, ଏମିତି ଉପାୟରେ ମାଆଙ୍କର ମୁଁ ଆଜି ପ୍ରଥମ ଦିନର ନବରାତ୍ରି କଲି ଆଉ ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ପୂଜା କଲି। ମୁଁ ଡେଲି କେମିତି କରୁଛି ଆପଣଙ୍କୁ ବତେଇବି। କେଉଁ କେଉଁ ମନ୍ତ୍ର ପଢ଼ୁଛି ଆପଣଙ୍କୁ ବି ତ କହିଦେଲି ଆଉ ମୁଁ ବି ସେଇଟା ଜାପ କରୁଛି। ମନେ କରିକି ଆପଣ ଦୁର୍ଗା ସପ୍ତଶତୀ ପାଠ କରିବେ ଆଉ ନର୍ବାଣ ମନ୍ତ୍ର "ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡା ବିଚି" ମନ୍ତ୍ରଟି ପାଠ କରିବେ। ଆପଣଙ୍କର ମାତାରାଣୀ ସବୁ ମନସ୍କାମନା ପୂରଣ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ। ଆଉ ମୁଁ ମୋର ଷ୍ଟୋରି, ମୁଁ କେମିତି କେତେ ଦୁଃଖରେ ଥିଲି, କେତେ ବିପଦରେ ଥିଲି, ଯେଉଁଠିକି ମୁଁ କେବେ ବି ବାହାରି ପାରିନଥାନ୍ତି, ମୋତେ ମାତାରାଣୀ ସେଠୁ କେମିତି କାଢ଼ି ଆଣିଲେ ମୁଁ ଜାଣି ବି ପାରିଲିନି। ମୁଁ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସିଓର ବତେଇବି। ଏବେ 9 ଦିନ ଆପଣ କେମିତି ପୂଜା କରିବେ, କ'ଣ କରିବେ, ମାଆଙ୍କର କ'ଣ ଇଏ କରିବେ। ଆଉ ସାଙ୍ଗମାନେ, ମନେ ରଖନ୍ତୁ, ମାଆଙ୍କୁ ସବୁଦିନ ସକାଳ 5ଟା 6ଟାରୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ କି ସୂର୍ଯ୍ୟାସ୍ତ ପରେ ଜଷ୍ଟ 5ଟାରୁ 6ଟାରେ ପୂଜା କରିବେ। ଲାଇଟ୍ କଲର୍ର ବସ୍ତ୍ର ପିନ୍ଧିବେ, ନାଲି କଲର୍, ହଳଦିଆ କଲର୍ ମାଆଙ୍କୁ ବହୁତ ପସନ୍ଦ। ଆଉ ଆସନ ବିଛାଇ ତାପରେ ବସି ମାଆଙ୍କର ମନ୍ତ୍ର ଜାପ କରିବେ। ତ ସାଙ୍ଗ, ଆଜି ପ୍ରଥମ ଦିନରେ ମୁଁ ଏତିକି। ମୁଁ ଆପଣଙ୍କୁ କାଲି ସେକେଣ୍ଡ ଦିନରେ ଆପଣ ସମସ୍ତଙ୍କୁ ବତେଇବି, କାଲି ସେକେଣ୍ଡ ଦିନରେ ମୁଁ ମା ବ୍ରହ୍ମଚାରିଣୀଙ୍କର କେମିତି ପୂଜା କଲି। Thank you ସାଙ୍ଗମାନେ, ଜୟ ମାତା ଦି।